ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହରିଶଙ୍କରର ଉନ୍ନୟନ କାମର ତଦାରଖ ପାଇଁ ଆଜି ସମ୍ବଲପୁର ଆର୍ଡିସି ସୁରେଶ ଚନ୍ଦ୍ର ଦଲାଇ ଗସ୍ତରେ ଆସି ବିଭିନ୍ନ କାମ ତଦାରଖ କରି ଫେରିଯାଇଛନ୍ତି। ସୂଚନା ଅନୁସାରେ ସରକାର ପର୍ଯ୍ୟଟନସ୍ଥଳୀମାନଙ୍କ ରୂପାନ୍ତରୀକରଣ ନିମନ୍ତେ ବିପୁଳ ଅର୍ଥ ଅନୁଦାନ ଦେଉଥିବା ବେଳେ ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ପୀଠର ସରସୁନ୍ଦର କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 15 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ କାମ ଚାଲୁ ରହିଛି। ପ୍ରଥମେ ଶ୍ରୀ ଦଳେଇ ହରିଶଙ୍କର ପ୍ରଭୁଙ୍କୁ ଦର୍ଶନ କରି ମିଶନ ଶକ୍ତି ଦ୍ୱାରା ପରିଚାଳନା ହେଉଥିବା କାଭି ବୁଲି ଦେଖିଥିବା ବେଳେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ତଦାରଖ କରି ବିଭାଗୀୟ ଜେଇ ଓ ଅଧିକାରୀମାନଙ୍କୁ ପଚାରି ବୁଝିଥିଲେ ଓ ସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଆସନ୍ତା 2024 ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାତନାଗଦ ଉପଜିଲ୍ଲାପାଳ ବିଜୟନନ୍ଦ ସେଠୀ, ଖପ୍ରାଖୋଲ ବିଡ଼ିଓ ରଶ୍ମିରଞ୍ଜନ ରାଉତ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଏବଂ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ସଂଘର୍ଷ ଟିଭି।